ରାଜଧାନୀ ସ୍ପେଶାଲ ନ୍ୟୁଜ୍ ପ୍ଲସ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ଘଟଣା ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଓ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ମୁଁ ଦୁଇଜଣ ଯାକ ପୁରୀରେ ଗୋଟିଏ ସଭା ଥିବା ଅବସ୍ଥାରେ ସେଇଠି ମୁଁ ଏକଥା ଘୋଷଣା କରିଥିଲି, ଆମେ ଆମର ଇଚ୍ଛା ଅଛି ବୋଲି। ଏବଂ ମୁଁ ଏତିକି ଜାଣିଛି, ମହାପ୍ରଭୁଙ୍କର ସେବା ଦୃଷ୍ଟିରୁ ଏବଂ ଭକ୍ତଙ୍କର ସୁବିଧା ଦୃଷ୍ଟିରୁ କୌଣସି ବି ଇଚ୍ଛା କଲେ ତାର ପୂର୍ତ୍ତି, ତାର ଆପୂର୍ତ୍ତି ଭଗବାନ ନିଜେ କରିଦିଅନ୍ତି। ମୋର ଏତେ ବିଶ୍ୱାସ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ। ଯେଉଁ ଲକ୍ଷ୍ୟ ଆମେ ରଖିଛୁ ଯେ ମନ୍ଦିରର ଦର୍ଶନ ଶୃଙ୍ଖଳା, ମନ୍ଦିରର ନୀତିକାନ୍ତିର ଶୃଙ୍ଖଳା ଏବଂ ମନ୍ଦିରରେ ବାସ୍ତବରେ ଭକ୍ତମାନଙ୍କୁ ଆହୁରି ସୁବିଧା କେମିତି ହେବ, ଭଲରେ ଦର୍ଶନ କରିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଗୁହାରି ଜଣେଇକି ତାଙ୍କର ଜଣାଣ କରିକି ଯିବେ, ତାଠୁ ଆରମ୍ଭ କରିକି ଆଉ ଗୋଟିଏ ଯେଉଁ ଲକ୍ଷ୍ୟ ଆମେ ରଖିଛୁ ଯେ ପୁରୀ ସହରକୁ ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ଭାବରେ ତାର ଏକ ପରିଚୟ ପୁରା ଆଉ ସେଇଭଳିଆ ଭାବରେ ଯାହା ଯାହା ଆବଶ୍ୟକତା ଅଛି, ସେ ଦୃଷ୍ଟିକୋଣରୁ ତାକୁ ତିଆରି କରାଇବାର ଯେଉଁ ପ୍ରକ୍ରିୟା, ଇଏ ସବୁ କାମ ଆମେ ଧୀରେ ଧୀରେ ଆରମ୍ଭ କରିଛୁ। ଏବଂ ସେଥିରେ ମୋ ଅନ୍ତତଃ ବିଶ୍ୱାସ ଅଛି ଯେ ଆମେ ସେ କାମଟିକୁ ସଫଳତାର ସହିତ କରିପାରିବୁ। ଏବଂ ଆଉ ଗୋଟିଏ କଥା, ଯେଉଁ କଥା ଆମେ ସେ ତାର ଗୋଟିଏ ଆଉ ଗୋଟିଏ ଦିଗ ହେଉଛି ଯେ ଯିଏ ମନ୍ଦିର ଆସୁଛନ୍ତି ଦର୍ଶନ କରିବା ପାଇଁ, ସେ ଘରକୁ ଯେତେବେଳେ ଫେରିବ ଲୋକଟି, ତା ଘରେ ତାକୁ ଯେତେବେଳେ ପଚାରିବେ ଯେ କ'ଣ ଆଣିଛ ପୁରୀରୁ, ସେ ଅନ୍ତତଃ ଯଦି ଗୋଟେ ଛୋଟିଆ କୁଡ଼ିଆ କୁଡ଼ୁଆରେ ଟିକେ ମହାପ୍ରସାଦ ନେଇକି ଯାଇଥିବ, ସେ ସେଇଥିରୁ ଚିମୁଟେ ଚିମୁଟେ ସମସ୍ତଙ୍କୁ ମହାପ୍ରସାଦ ବାଣ୍ଟି ପାରିବ କି ସାହି ପଡ଼ିଶାର ଲୋକ ପଚାରିବେ କ'ଣ ନେଇକି ଆସିଛୁ ପୁରୀରୁ, ସେତେବେଳେ ସେତିକି କରିପାରେ। ତାକୁ ଆଖି ଆଗରେ ରଖିକି ଏ ଘୋଷଣା ମୁଁ କରିଥିଲି ଏବଂ ମୁଁ ପୁରା ମୋ ବିଶ୍ୱାସ ଅଛି ଯେ ଭଗବାନଙ୍କ ଆଶୀର୍ବାଦରେ ସେ କାମରେ ଆମେ ନିଶ୍ଚିତ ଭାବରେ ସଫଳ ବି ହେବୁ। ରଥଯାତ୍ରା ଆସନ୍ତା ବର୍ଷର, ଏଇ ଚଳିତ ବର୍ଷ ବି ରଥଯାତ୍ରାରେ ଆମେ କିଛି ଜାଗାରେ ସହାୟତା ଦେଇଛୁ। କିନ୍ତୁ ଏଇଟା ପ୍ରତିବର୍ଷର ଗୋଟେ ବିଧି ଅଛି, ରଥଯାତ୍ରା ଯେଉଁଠି ଯେଉଁଠି ହୁଏ ସେଠି କିଛି ସହାୟତା ଦିଆଯାଏ। ଆସନ୍ତା ବର୍ଷ କିନ୍ତୁ ସମସ୍ତ ରଥଯାତ୍ରାକୁ ଗୋଟେ ଆମେ ଆଖି ଦୃଶିଆ ଭାବରେ ସହାୟତା ଦେବା ପାଇଁ ଏକ ଯୋଜନା କରୁଛୁ। ଯେଉଁଠି ଯେଉଁଠି ବାସ୍ତବରେ ରଥ ହେଉଛି, ଠାକୁରଙ୍କର ରଥଯାତ୍ରା ଯେଉଁଠି ଯେଉଁଠି ଅନୁଷ୍ଠିତ ହେଉଛି, ଏ ସମସ୍ତ ଜାଗାକୁ ନିଶ୍ଚିତ ଭାବରେ ବିଭାଗ ତରଫରୁ ଯେଉଁ ରଥର ଗୋଟେ ସବସିଡ଼ି ଆମାଉଣ୍ଟ ଦିଆଯାଏ, ସେ କଥା ନିଶ୍ଚିତ ଭାବରେ ଦିଆଯିବ। ଏବଂ ଆସନ୍ତା ବର୍ଷରେ ରଥ ତିଆରିରେ, ରଥ ନିର୍ମାଣ କାର୍ଯ୍ୟରେ ଆମ ପଇସା ଗୋଟେ ସେଥିରେ ସହଯୋଗ ରାଶି ହିସାବରେ କାମରେ ଲାଗିବ, ସେ କଥାକୁ ବି ଆମେ ଦୃଷ୍ଟି ଦେବୁ। ଦେଖନ୍ତୁ, ଏଥିରେ କୌଣସି ଜାଗାରେ କିଛି ସମସ୍ୟା ନାହିଁ। ଅଭଡ଼ା, ମହାପ୍ରଭୁଙ୍କ ମହାପ୍ରସାଦ ଯେତେବେଳେ ବାହାରୁଛି ପୂଜା ହେଇସାରିଲା ପରେ, ସେଥିରେ ସମସ୍ୟା କିଛି ନାହିଁ। ଏବଂ ତାକୁ ବି ସୁଆର ନିଯୋଗ ନିଷ୍ଠାର ସହିତ କରୁଛି, ନିଷ୍ଠାର ସହିତ ଏକଥା ହେଉଛି, ସବୁ ଠିକ୍ ଅଛି। କିନ୍ତୁ ସେଥିରେ ଗୋଟିଏ କଥା ଅଛି ଯେ କାଳେ ଭବିଷ୍ୟତରେ କିଛି, ଯେମିତି ତିରୁପତିରେ ଯେଉଁ ଭଳିଆ ଘଟଣା ଘଟିଲା କି ଆଉ କେଉଁଠି କ'ଣ ଘଟଣା ଘଟିଲା, ଯେଉଁଭଳି ଗୋଟିଏ ଅସଙ୍ଗତିପୂର୍ଣ୍ଣ ଘଟଣା ଘଟିଲା, ଆମ ମହାପ୍ରଭୁଙ୍କ କ୍ଷେତ୍ରରେ ସେଭଳିଆ ନ ହେଉ, ତାକୁ ଆଖି ଆଗରେ ରଖିକି ଆମେ ତା'ର ପ୍ରିକସନାରୀ ମେଜର ହିସାବରେ ଏକଥା ଆରମ୍ଭ କରୁଛୁ। ଏବଂ ପ୍ରିକସନ୍ ହିସାବରେ ଆମେ ଏକଥା ନେଉଛୁ ଯେ ଆସନ୍ତା ଦିନମାନଙ୍କରେ ଜଣେ ଫୁଡ୍ ଇନ୍ସପେକ୍ଟର ତା'ର ଭିତରକୁ ଯାଉଥିବା, ସମଗ୍ର ରୋଷଶାଳାକୁ ଯାଉଥିବା ସମସ୍ତ ପଦାର୍ଥର ଥରେ ଯାଞ୍ଚ କରିବାର ଯେଉଁ ପ୍ରକ୍ରିୟା, ତାକୁ ଆରମ୍ଭ କରିବେ। ଏବଂ ସେଥିରେ ବି ମୁଁ ମୋର ବିଶ୍ୱାସ ଅଛି ଯେ ସେଥିରେ ନିଯୋଗମାନେ ପୁରାପୁରି ଭାବରେ ସେଥିରେ ତାଙ୍କ ସହଯୋଗ ବି ଦେବେ। ଏବଂ ମହାପ୍ରସାଦ ବାହାରିବା ପରେ ଅନ୍ତତଃ କୌଣସି ଜାଗାରେ ଯେମିତି ପୁରୁଣା ପ୍ରସାଦ, ଯେଉଁଟା ସଜ ପ୍ରସାଦ ଯେଉଁଟା ଠାକୁରଙ୍କର ବାହାରୁଛି, ସେ କଥା ବିକ୍ରି ହେଉ, କିନ୍ତୁ ବାସି ହେଇଯାଇଥିବା କୌଣସି ମହାପ୍ରସାଦକୁ ଅନ୍ତତଃ କୌଣସି ଭକ୍ତଙ୍କ ପାଖରେ ତା'ର ବିକ୍ରି ବଟା ନ ହେଉ, ସେ କଥା ପାଇଁ ବି ନିଯୋଗ ସାଙ୍ଗରେ କଥାବାର୍ତ୍ତା ମୁଖ୍ୟ ପ୍ରଶାସକ କରିଛନ୍ତି। ଏବଂ ସେଇ ଦୃଷ୍ଟିକୋଣରୁ ବି କିଛି ଲୋକଙ୍କୁ ସେଠି ଆଉ ଟିକେ ଶୃଙ୍ଖଳା ରଖିବା ପାଇଁ ଯେଉଁଭଳି ଭାବରେ ଯେଉଁ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ ସେଠି ମୁତୟନ କରାଇଛନ୍ତି। ତେଣୁକରି ମହାପ୍ରସାଦର ମାନ ସର୍ବୋଚ୍ଚ ଭାବରେ ରହୁ, ତାକୁ କୌଣସି ମାନେ କେବଳ ଭକ୍ତି ଭାବରେ କଥା ନୁହେଁ, ତାର ସ୍ୱଚ୍ଛତା, ତାର କ୍ୱାଲିଟି ଦୃଷ୍ଟିରୁ ବି କେହି ଅନ୍ତତଃ ଯେମିତି କମ୍ପେୟାର କରିପାରିବେନି, କେହି ଯେମିତି ଗୋଟେ କଥା କହିପାରିବ ନାହିଁ, ତା ଉପରେ ଟିପ୍ପଣୀ ଦେଇପାରିବ ନାହିଁ, ସେଭଳିଆ ଦିଗକୁ ଆହୁରି ଏନସିଓର କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆଜି ବି ମହାପ୍ରସାଦ ଯାହା ମିଳୁଛି ଠିକ୍ ଭାବରେ ମିଳୁଛି ଏବଂ ଯେଉଁ ପ୍ରକୃତ ପଦାର୍ଥ ଯାହା ବ୍ୟବହାର ହେବା କଥା ସେ ବ୍ୟବହାର ହେଉଛି ଏବଂ ଆସନ୍ତା ଦିନ ବି ହେବ। କିନ୍ତୁ କାଳେ ଅଘଟଣ ଘଟିବ, ସେଇ ଦୃଷ୍ଟିରୁ ଆମେ ଘଟଣାକୁ ଆଉ ଟିକେ ଗୁରୁତ୍ୱର ସହିତ ଦେଖୁଛୁ।